हेलो यूट्यूब फैमिली जय जगन्नाथ। आम बाहर बुलवाक अचानक प्लान है हठात हठात तो समस्त रेडी होकि बाहरी पड़े मुझे रेडी हो सारे हठात प्लान करी गोटे अध घंटा 45 मिनट आम रेडी होकि बाहरीचु देखा जाओ आम कुआड़े कुआड़े माने को मंदिर कभर कर कुआड़े कुआड़े जापर बुलवा को सेटा तो मुझे जानी जे आम कौन कौन देखिपारू कौन देखी न पारू गले ही सेठी जना पड़ो कौन कौन देखिपारू। आसले टे मजा मस्ती चलती ये आम पहुँची गलु कंटिलो नीलमाधव। ये देखो बाट होती हरगंगा ये पिंडदान भी कराए लिखाई देखो चलो आम मंदिर दर्शन देखते के सुंदर सुंदर सब जिनस अच्छी ये पुणी भोग करा बाहर किणिक आनले पुणी हेनी ये ही कि ना पड़े आम भी यू किणिक नहीं अन्न प्रसाद ये बहुत भल भल मिले बहुत टेस्टी लगे आम समस्त ये बस खाइलु अन्न प्रसाद आने गोटे भोग बोधे 100 टଙ୍କା कौन लेना हाँ गोटे 100 पार्सल दौना ये खाई ही जो कहते बहुत टेस्टी लगुला खाइबा तापर आम चलू महानदी कूल को डंगार बस खुशी जाए डंगार बसिया कोड बसले जमुना रे मिष्टी मिष्टी फेरिक पलि आसलु तब देख सब राइट साइड्रे अच्छी नीलबांधव म्यूजियम से बहुत जिन अच्छी देखा भूलिए ये सरला आम बाहरी पड़ू राम मंदिर को सेटा सेकेंड अयोध्या कहते श्रीराम मंदिर को ये फतेहगढ़ राम मंदिर चलतु बुलिक आसवा गाड़ी पार्क करके आम ये चली चली जीवु ए गाड़ी पार्किंग में 50 टଙ୍କା नौकरी बोधे 50 टଙ୍କା नेले आम चलू ओल्लिक ये चली चली राम मंदिर दर्शन करके आसबू। तीन फोटो तो फोटोटा क्लिक फ्रंट गेट उठे जीवा सब ए समझे उठे जीवा
ରାମଙ୍କ ଦର୍ଶନ ସାରି ଆମେ ବାହାରି ପଡ଼ିଲୁ ମାତା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବାକୁ। ଆଉ ଅନ୍ଧାର ବି ହେଇଯିବ ଲାଗୁଛି, ସନ୍ଧ୍ୟା ହେଇ ଆସିଲାଣି। ଆମେ ଆସି ପହଞ୍ଚିଗଲୁ ମା ବୈଷ୍ଣୋ ଦେବୀଙ୍କ ଧାମରେ। ବହୁତ ରାତି ହେଇଗଲାଣି। ଦିନ ସାରା ବୁଲି ବୁଲି ପିଲାମାନେ ଆମର ଥକି ଯାଇଛନ୍ତି। ତାଙ୍କୁ ଟିକେ ଗରମ ସୁପ୍ ନହେଲେ ଗରମ ଚାଟ୍ ଦରକାର। ଆଉ ପିସା ମଉସା ଏମିତି ମଜାମସ୍ତି କରି କରି ଆମେ ପହଞ୍ଚିଗଲୁ ବୈଷ୍ଣୋ ଦେବୀଙ୍କ ଧାମରେ। ରାତି ବହୁତ ହେଇଗଲାଣି, 7ଟା ହେଇଗଲାଣି ବୋଧେ। ତଥାପି ଆମେ ଯିବୁ ଦର୍ଶନ କରିକି ଆସିବୁ। ଏଠି ମନ୍ଦିର ଖୋଲା ଅଛି 8ଟା 9ଟା ପର୍ଯ୍ୟନ୍ତ ବୋଧେ। ଆମେ ତ 7ଟା ବେଳକୁ ପହଞ୍ଚି ଯାଇଥିଲୁ। ଦୋକାନ ପତ୍ର ବି ଖୋଲା ଥିଲା। ଦେଖନ୍ତୁ ସେଠି ମାତାଙ୍କ ମନ୍ଦିର। ଏଇଟା କେତେ? ଧାନରେ ବନା ହେଇଛି। ହଁ ଧାନ ଅଛି ତା ଭିତରେ। କେତେ ଟଙ୍କା? 100। ମହାପ୍ରଭୁ ଏଠି ଛୁଆଁକି ଆଣିବ ଫଟୋ। କଦଳୀ 20 ଟଙ୍କା ଥିଲା। ଦେ କୋଟା। ହଁ ଦେଇ ଦିଅ। ଲାଗିରେ ଚलो କାହିଁ କେମିତି କରୁଛୁ ତୁ? କେମିତି ବ୍ଲଗ ବନାଉଛୁ? କରେ। ଏପଟେ ଦେଖନ୍ତୁ ଡାଇରେକ୍ସନ୍ ଦିଆଯାଇଛି। ଏପଟେ ଭୈରବ ବାବାଙ୍କ ମନ୍ଦିର, ଉପରକୁ ମାତାଙ୍କ ମନ୍ଦିର। ଭୈରବ ବାବାଙ୍କ ମନ୍ଦିର ବି ଆମେ ଯାଇଥିଲୁ ଦର୍ଶନ ପାଇଁ, କିନ୍ତୁ ଅନ୍ଧାର ପାଇଁ ବୋଲି ଭିଡ଼ିଓ କ୍ଲିପ୍ ନେଇ ହେଲାନି। ଯାହା ବି ନେଲୁ ଭଲ ଆସିଲାନି, ସେଥିପାଇଁ ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ। ଦେଖନ୍ତୁ ଆମେ ପହଞ୍ଚିଗଲେ ମାତାଙ୍କ ପାଦ ତଳେ। ଏପଟେ ପ୍ରସ୍ଥାନ, ସେଇଠି ଦେଖନ୍ତୁ ମାତାଙ୍କ ଗୁମ୍ଫା। ଏଠି ମାତାଙ୍କର ଭୋଗ ଲଗା ହେଉଛି। ଏଠି ବୋଧେ ଅନ୍ନ ଭୋଗ ହେଉଛି, ଆମେ ତ ଜାଣିପାରିଲୁନି, ରାତି ହେଇଗଲାଣି ବୋଲି। ଦେଖନ୍ତୁ 7ଟା ଅଧେ 8ଟା ହେବ। ସେପଟେ ଯେଉଁ ପାହାଚ ଦେଖୁଛନ୍ତି ସେଇଟା ହେଉଛି ପ୍ରବେଶ। ସେପଟେ ଗୁମ୍ଫା ଭିତରକୁ ଯାଇକି ମାତାଙ୍କୁ ଦର୍ଶନ କରିକି ଏପଟେ ପ୍ରସ୍ଥାନ ପଟେ ଓହ୍ଲିବେ। ଆଉ ଏଠି ଭୋଗ କଲୁ ଆମେ ତ ଜାଣିନୁ ଯେ କେଉଁଠି ସବୁଦିନ ଭୋଗ କେଉଁଠି ହେଉଛି, କିନ୍ତୁ ଆମେ ଏଇଠି ଭୋଗ କଲୁ। ଦୀପ ବି ଏଇଠି ଲଗେଇଲୁ, ଭୋଗ ବି ଏଇଠି କଲୁ। ତାର ବି ନିଜେ ନିଜେ ହିଁ ନଡ଼ିଆ ବାଡ଼େଇଲୁ। ସେଠି ଗୋସାଇଁ କହିଲେ ଯେ ନିଜେ ବାଡ଼। ହୁଏତ ରାତି ହେଲାଣି ବୋଲି କ'ଣ କରିପାରିବୁ, ସେଥିପାଇଁ ଆମେ ବାହାରି ପଡ଼ିଲୁ ସମସ୍ତେ। ଏଇଟା ବର୍ତ୍ତମାନ ଲାଷ୍ଟ। ଆମେ ପହଞ୍ଚିଗଲୁ ଶରଣକୂଳରେ। ଶରଣକୂଳ ଲଡ଼ୁବାବାଙ୍କ ପୀଠରେ। ଦେଖନ୍ତୁ ଦର୍ଶନ କରିବ ସେଇଠି ଠିଆ ହବ, ନହେଲେ ବାହାରେ ଠିଆ ହେଇକି ଫଟୋ ଉଠା। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଆପଣଙ୍କର ପୂଜା ଅଛି।
ସାଙ୍ଗମାନେ ଆମେ ଫେରିଲା ବେଳକୁ କେତେ ରାତି ହେଲାଣି। ଆଉ ଏମିତି କୁହୁଡ଼ି ଯେ ରାସ୍ତା ବି ଜଣା ପଡ଼ୁନଥିଲା। ତ ଡ୍ରାଇଭର ଭାଇନା ଧୀରେ ଧୀରେ ଆଣୁଥିଲେ। ବହୁତ କୁହୁଡ଼ି ହେଇଥିଲା ସେଦିନ ରାତିରେ।